ଆଜି ଏମ୍ଡିଏମ୍ର ଚାଉଳ ବସ୍ତା ବି ପ୍ରଶ୍ନ କଲା, ସତରେ କ'ଣ ମୋ ଠାରୁ ତୋ ମୁଣ୍ଡରେ ଓଜନ ବେଶୀ? ମୁଁ କହିଲି, ଲେଖା ଓଜନ ଅପେକ୍ଷା ଅସଲ ଓଜନଟା ତୋର ଯେତିକି କମ୍, ଦେଖା ପଦବୀ ଠାରୁ ଅଦେଖା ଦାୟିତ୍ୱଟା ମୋର ସେତିକି ବେଶୀ। ବାରଣ୍ଡା ତଳେ ପଡ଼ିଥିବା ଅଣ୍ଡା ଖୋଳପାଟି ପ୍ରଶ୍ନ କଲା, ସତରେ କ'ଣ ମୁଁ ପଡ଼ିଥିବା ଦରକାରୀ? ମୁଁ କହିଲି, ନୀଳ ସାର୍ଟର ଦେଖା ସୁଖ ଗୁଡ଼ା ଉଭେଇଯାଏ ବ୍ଲାକ୍ ବୋର୍ଡ଼ର ଚକ୍ ଗୁଣ୍ଡ ପରି, ଛାତି ତଳ ସ୍ୱପ୍ନ ସବୁ ଚିରିଯାଏ କାର୍ଯ୍ୟ ପୁସ୍ତିକାର ଶେଷ ଫର୍ଦ୍ଦ ପରି, ଲୁହକୁ ହଜମ କରିପାରେ ବୋଲି ଭବିଷ୍ୟତର ଇନ୍ଦ୍ରଧନୁ ଆଙ୍କେ ଲହୁକୁ ଦୁଆତରେ ଭରି। ବାଘ ମାମୁଁ ସିନା ଛଟପଟ ହୁଏ ଚୌକିରୁ ତଳେ ପଡ଼ି, ମୁଁ ଛଟପଟ ସରକାରୀ ଛାଟେ ଦୋକାନ ଦୌଡ଼ି, କେବେ ବହିବାଲା, କେବେ ରାନ୍ଧୁଣିଆ, କେବେ ଡାକ୍ତର ଦରଜି, ଘର ଘର ବୁଲି ପିଣ୍ଡାରେ ପଢ଼ାଏ, କେବେ ପିଣ୍ଡା ଓଲୁ ସାଜି। ଲକଡାଉନ୍ ଟାଇମ୍ରେ ଘର ବୁଲି ପିଣ୍ଡାରେ ବସି ପଢ଼ିବାକୁ ପଡ଼ୁଥିଲା। କେବେ ବହିବାଲା, କେବେ ରାନ୍ଧୁଣିଆ, କେବେ ଡାକ୍ତର ଦରଜି, ଘର ବୁଲି ପିଣ୍ଡାରେ ପଢ଼ାଏ, କେବେ ପିଣ୍ଡା ଓଲୁ ସାଜି। ତଥାପି ହସୁଛି ହସିବି, ଶେଷ ନିଶ୍ୱାସ ଯାଏ ନାଚିବି, ଶିଶୁ ବାଟିକାର ଶିଶୁଟେ ପରି, ଫୁଲ ବଗିଚାର ଫୁଲଟେ ପରି, କଣ୍ଢେଇ ନାଚର କଣ୍ଢେଇ ପରି, ଭାଲୁବାଲାର ଭାଲୁଟେ ପରି, ଜହ୍ନ ଆଲୁଅରେ କଇଁଟେ ପରି।